Audio Jungle. ଆଇନ ଶୃଙ୍ଖଳା ଓ ନାରୀ ନିର୍ଯାତନା ବିରୋଧରେ ରାଜଧାନୀରେ ଖଣ୍ଡପ୍ରଳୟ। କଂଗ୍ରେସ କର୍ମୀ ପୋଲିସ ମୁହାଁମୁହିଁ। ଦର୍ଶକ ବନ୍ଧୁ, ରାଜଧାନୀରେ ଖଣ୍ଡପ୍ରଳୟ। ପିଏମ୍ଜି ପାଲଟିଲା ରଣକ୍ଷେତ୍ର। ବାଜିଲା ଲାଠି, ଉଡ଼ିଲା ଚେୟାର। ପାଣି ମାଡ଼, ଗ୍ୟାସ୍ ମାଡ଼ ସହ ଫୁଟିଲା ରବର ଗୁଳି। ହଁ ଦର୍ଶକ ବନ୍ଧୁ, ଆଜି ଏମିତି କିଛି ଚିତ୍ର ଥିଲା ପିଏମ୍ଜି ଛକରେ। ରାଜ୍ୟ ସରକାରଙ୍କ ମନମାନି ବିରୋଧରେ କଂଗ୍ରେସ ପକ୍ଷରୁ କରାଯାଇଥିବା ସମାବେଶରେ ରକ୍ତମୁକ୍ତ ହୋଇଥିଲା ପୋଲିସ। ଲାଠି ଚାର୍ଜରେ ଆହତ ହୋଇଛନ୍ତି ଅନେକ କଂଗ୍ରେସ କର୍ମୀ। ବିଜେପି ସରକାର ଏକ ଛତ୍ରବାଦ ବିରୋଧରେ ହୋଇଥିବା ଗର୍ଜନ ଆଗକୁ ଅଧିକ ଶାଣିତ ହେବ ବୋଲି କହିଛନ୍ତି ଦଳର ନେତା। ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ରାହୁଲ ଗାନ୍ଧୀଜୀ ଆସିବେ, ପ୍ରିୟଙ୍କା ଗାନ୍ଧୀଜୀ ଆସିବେ, ଖଡ଼ଗେଜୀ ଆସିବେ ଏବଂ ମହାସଂଗ୍ରାମ ହେବ, ମହାବିପ୍ଳବ ହେବ। ଦିନ 10ଟା। ଭୁବନେଶ୍ୱର ଲୋୟାର ପିଏମ୍ଜି ଅଭିମୁଖେ ମାଡ଼ି ଚାଲିଲେ ହଜାର ହଜାର କଂଗ୍ରେସ କର୍ମୀ। ହଁ ଦର୍ଶକ ବନ୍ଧୁ, ହାତରେ ଦଳୀୟ ପତାକା, ନାରୀ ନିର୍ଯାତନା ଓ ବିଜେପି ସରକାର ବିରୋଧରେ ପ୍ଲାକାର୍ଡ। ରାଜ୍ୟ ବିଜେପି ସରକାରଙ୍କ ଅଗଣତାନ୍ତ୍ରିକ ନିଷ୍ପତ୍ତି ଓ ନାରୀ ବିରୋଧୀ ଆଭିମୁଖ୍ୟ ବିରୋଧରେ ଗର୍ଜିଲେ କଂଗ୍ରେସ ନେତା ଶହ ଶହ। ଯେଉଁ ନିରାକୃତି କରିଥିଲେ 24 ବର୍ଷ ଧରି ବିଜୁ ଜନତା ଦଳ ସରକାର ଏବଂ ତାକୁ ରିପିଟ୍ କରୁଛନ୍ତି 9 ମାସ ଧରି ଭାରତୀୟ ଜନତା ପାର୍ଟି ସରକାର, ଗୋଟିଏ କଏନ୍ର ଦୁଇ ପାର୍ଶ୍ୱ। ଆମ ଲଢ଼େଇ ସେମାନଙ୍କ ସହିତ, ଯୋଉମାନଙ୍କ ସମୟରେ ନାରୀ ନିର୍ଯାତିତ ହୋଇଛନ୍ତି। ପୋଲିସ ବିଧାନସଭା ଚାରିପଟେ ବ୍ୟାପକ ବ୍ୟାରିକେଡ୍ ଲଗାଇ ଜଗି ରହିଥିଲେ। ହେଲେ ରାଜ୍ୟ ସରକାରଙ୍କ ବିପର୍ଯ୍ୟୟ ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ବିରୋଧରେ ଭୀମ ଗର୍ଜନ କରି ଆଗେଇ ଚାଲିଥିଲେ କଂଗ୍ରେସ କର୍ମୀ। ହଁ ଦର୍ଶକ ବନ୍ଧୁ, ଦିନ ପ୍ରାୟ 1। କଂଗ୍ରେସ କର୍ମୀଙ୍କ ସାମାନ୍ୟ ଠେଲାପେଲା ପରେ ହଠାତ୍ ଆଗ୍ରେସିଭ୍ ହୋଇଥିଲା ପୋଲିସ। କଂଗ୍ରେସ କର୍ମୀଙ୍କ ଉପରେ ଲାଠିମାଡ଼ ଆରମ୍ଭ କରିଥିଲା ରକ୍ତମୁଖା ପୋଲିସ। ନିରୀହ କର୍ମୀଙ୍କ ଉପରେ ପୋଲିସର ବର୍ବର କାଣ୍ଡ ପରେ ଛିନଛତ୍ର ହୋଇଯାଇଥିଲା କର୍ମୀ। ପୋଲିସର ଆକ୍ରମଣକୁ କାଉଣ୍ଟର କରି କ୍ରୋଧିତ ହଜାର ହଜାର କର୍ମୀ ସିନେମା ଷ୍ଟାଇଲରେ ଚେୟାର ଉଡ଼ାଇ ଉଡ଼ାଇ ବ୍ୟାରିକେଡ୍ ଆଡ଼କୁ ମାଡ଼ି ଆସିଥିଲେ। ସ୍ଥିତି ଭୟଙ୍କର ରୂପ ନେଇଥିଲା। ଚେୟାର ପରେ ଟେକା ପଥର, କାଚ ମାଡ଼ ଆରମ୍ଭ ହୋଇଥିଲା। ଏପରିକି ଅଣ୍ଡା ମାଡ଼ ବି ହୋଇଥିଲା। ପୋଲିସ ଆହୁରି ପ୍ରତିକ୍ରିୟାଶୀଳ ହୋଇ ପାଣି ମାଡ଼ କରିବା ପରେ ତଳେ ପଡ଼ିଯାଇଥିଲେ ନେତା ଓ କର୍ମୀ। କେବଳ ଏତିକି ନୁହେଁ, ପୋଲିସ ପ୍ରୟୋଗ କରିଥିଲା ଲୁହା ବୁହା ଗ୍ୟାସ୍ ଓ ରବର ଗୁଳି। ପୋଲିସ ଆକ୍ରମଣରେ ବହୁ କର୍ମୀ ଓ କାର୍ଯ୍ୟକର୍ତ୍ତା ଆହତ ହୋଇଛନ୍ତି। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଥିବା ବେଳେ ପୋଲିସର ଏହି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ କଂଗ୍ରେସ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ତାଜା ଖବର।